ଆଜିର ସବୁଠୁ ବଡ଼ ଖବର, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ବିଜେଡି ସଭାପତି ଶଶାଙ୍କ ଶେଖର ପରିଡ଼ା ବିଜେଡିର ଜଣେ ଛାମୁଆ ସଂଗଠକ ରାଜଲକ୍ଷ୍ମୀ ରାଉତରାୟଙ୍କୁ ବାରମ୍ବାର ପ୍ରେମ ନିବେଦନ କରିବା ଆଉ ବିଭିନ୍ନ ସମୟରେ ସଭା ସମିତିରେ ଅଶ୍ଳୀଳ ଇଙ୍ଗିତ କରୁଥିଲେ, ଯାହାକୁ ନେଇ ରାଜଲକ୍ଷ୍ମୀ 7 ତାରିଖ ଦିନ କେନ୍ଦ୍ରାପଡ଼ା ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପରେ ପରେ ବିଜେଡି ଜିଲ୍ଲା ସଭାପତି ଉତ୍କଳ କେଶରୀ ପରିଡ଼ା ବ୍ଲକ ସଭାପତିଙ୍କ ଏହିଭଳି କାର୍ଯ୍ୟ ପାଇଁ ଶଶାଙ୍କକୁ ବ୍ଲକ ସଭାପତି ପଦରୁ ବହିଷ୍କୃତ କରିଥିଲେ। ଦଳରୁ ବହିଷ୍କୃତ ହେବା ପରେ ଟାଉନ ଥାନା ପୋଲିସ ଶଶାଙ୍କ ଶେଖର ପରିଡ଼ାଙ୍କୁ ଗିରଫ କରି ୟୁଏସ୍ 294, 354 ଡି, 509, 507, 506 ଆଇପିସି ଧାରାରେ ଦଫା ଲଗାଇ କୋର୍ଟରେ ହାଜର କରାଇଥିଲେ। ସେଠାରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବାରିମୂଳ ଜେଲକୁ ପଠାଇ ଦିଆଯାଇଛି। Bureau report, Kendrapara.